नमस्कार, प्रश्नकाल को स्वागत करुच्छी मु शांतिभूषण। आज प्रश्नकाल प्रसंग रही महिला युद्ध प्रतीकात्मक बनाम आंतरिकता। विशेषकर बीजेडी सुप्रीमो बीजेडी प्रतिष्ठा दिवस में महिला मान 33% अर्थात 33% संरक्षण व्यवस्था कहवाप उभय विधानसभा राज्यसभा और लोकसभा आसन गुड़िकवाद मुंड टेकी सोशल मीडिया रे। एवं जदि आप देखिए मुख्यमंत्री नवीन पटनायक ट्वीट पर केन्द्रमंत्री धर्मेन्द्र प्रधान कथा एवं परे पुणी प्रणव प्रकाश दास एवं परवर्ती समय लेखाश्री सामंत सिंघार विरोधी दल नेता प्रदीप्त नायक ए तमाम नेता ट्वीट बर्तमान सोशल मीडिया छाई जाइछि। गोटे पटे बीजेडी एवं अन्य पटे बीजेपी आम आज यही प्रसंग आलोचना करबा। प्रकृत में महिला प्रति महिला सशक्त करने कहार केते आंतरिकता अच्छी, किए प्रतीकात्मक लड़ई लड़ुची महिला सशक्त करने आउ किए असल लड़ई लड़ुची। आम सह जो सामिल हे अतिथि मैंने महिला मैंने सामिल हे आज आम आलोचन सिप्रा मल्लिक पूर्वतन विधायिका बीजेडी सी आम सहित अच्छा, सुरमा पाढ़ी बीजेपी नेत्री सी मध्य सामिल होती, गिरीबाला बेहरा कांग्रेस नेत्री से सामिल होती। समस्त को स्वागत करुच्छे आलोचना को। प्रथम आलोचना आरंभ करने चाहिए सुरमा मैडम आपंप मुख्यमंत्री जो कथा कहले जे जनप्रतिनिधि हिसाब से महिला मैंने 33% अर्थात 33% संरक्षण तक रहा दरकार उभय विधानसभा राज्यसभा एवं लोकसभा। एवं आपण जानते बीजेडी गत निर्वाचन रे लोकसभा राज्यसभा रे 33% आसन संरक्षण रखापे व्यवस्था मध्य करिछि किंतु विधानसभा रे करिनि, किंतु लड़ई हम विधानसभा रे सेमानकु 33% पे अन्य दल गुडी को मध्य मुख्यमंत्री आह्वान करिछन्दि। तापर विवाद आसी प्रकृत में कहार के आंतरिकता अच्छी महिला मानकु सशक्त करने आपण कहतु आपण दल महिला मानकु राजनीति क्षेत्र को आणिबार आगुआ अच्छी ना बीजेडी आगुआ अच्छी। मु निश्चित भाव में कह भारतीय जनता पार्टी एभली एक दल जो दल रे महिला जथेष्ट सम्मान रही आम दल प्रथम करी सांगठनिक विधि व्यवस्था रे भारतीय जनता पार्टी एक गणतंत्र आधारित आभ्यंतरीण गणतंत्र रक्षा करुवा गोटे दल एवं आम दल रे सांगठनिक क्षेत्र में महिला मानक 33% संरक्षण बहु आगु दि सारी जो कथा कहुची जे सर्वाधिक महिला मानक सम्मान योग्य स्थिति कौन राजनैतिक दल थाएं मुझे भारतीय जनता पार्टी आउ अन्य दल माने केवल भोट हिसाब रे भोट हथियार करिबा हातेबा पई विशेषकर बिजू जनता दल भोट हातेबा पई महिला मानकु व्यवहार करंती एवं परे से भूली जांती महिलांकर कथा। गोटिए स्लोगान को मु एठी दोहरेबा को चाहिबी गां को सम्मान मां को सम्मान गां को काम ए कथा कहि बिजू जनता दल निर्वाचन वैतरणी पार होंती किंतु किभली भाबरे मां को सम्मान ओडिसा राज्य रे मिलिछि से कथा न कहिले भलो। आज जे मे एनसीआरबी रिपोर्ट को देखिबा ओडिशा राज्य रे जो भली भाव रे महिला मानक उपर अत्याचार निर्यातना बलात्कार एवं दुष्कर्म गणदुष्कर्म 18 वर्ष रु ऊर्ध एवं नाबालिका प्रत्येक क्षेत्र जो भली भाव रे महिला उपर अत्याचार बढ़ी बढ़ी चली निकट अतीत रे जो घटी जाइथिबा जो शिशु निखोज घटना जो थरे सर्वाधिक संख्यक कुनी कुनी झियो माने अपहरण होइछंती ए समस्त कथा को लेकि सरकारंकर जो प्रकार आंतरिकता विहीन जो कार्यक्रम ताकू देखिले ताकू विश्लेषण कले निश्चित भाव जना पड़िबो जे बिजु जनता दल केवल कथा कहिबा पई बाहास्फोट मारंती गोटे किछि समय को आखि आगरे रखी किछि समय पई लोकंकु भुआ बुलेइबा पई विशेष भाव महिलांको भोट हातेइबा पई किछि चक्रांत करंती। आमे जदि वर्तमान परिस्थिति को देखिबा निकटरे मो जिला नयागढ़ जिले में परी हत्याकांड हला परी हत्याकांड रे 5 वर्षर कुनी झियटीए तार अपहरण पर हत्या हला एवं मो निर्वाचन मंडल रे स्वाति बोली झियटीए तार मध्य अपहरण पर 5 दिन पर तार शब आउ गलित शब पुष्करिणी रु बाहर एवं से क्षेत्र में सरकार आंतरिकता केते अछि किभली भाबरे कार्य करचंती ताहा ओडिसावासी पाखरे दिबालोक परि स्पष्ट आंतरिकता विहीन ए सरकार एवं ए सरकार रे जदि महिलांक प्रति ए सरकारंकर आंतरिकता थांता ताहेले निश्चित भाबरे महिलांकर आज ए सरकार डिंडिम पिटुचंती आमे लक्ष लक्ष स्वयं सहायक गोष्ठी गठन करिचु आमर जे प्रति जेठी जे आछंती चर्चा रे बिजु जनता दल से निश्चय ए कथा को कहिबे किंतु मु तांकु कहिबाकु चाहे जे लक्ष लक्ष स्वयं सहायक गोष्ठी गठन कर देले हेबो नाही सेमानकर स्किल डेवलपमेंट सेमानक पई ऋणर व्यवस्था एवं ऋणर वास्तविक उपयोग है कि सेमाने केते दूर आर्थिक दृष्टि रे सक्षम होइचंती तार कोनोसी सरकार को पाखरे तथ्य अछि ना आज पर्यंत अर्थनीति स्वतंत्रता महिला मानि सिप्रा मैडम अछंती सिप्रा मैडम आपण कोहंतु जो अभियोग बीजेपी करूछि विशेष करी महिला को सशक्त करिया पई सरकार को आंतरिकता केते जहां अभियोग
करुछन्ति मैडम आपण तार उत्तर रखंतु जे ये केवल भोट हातिया पई नमस्कार किए कौन आक्षेप कला ता उपरे निर्भर करे ना गोटे सरकार कार्यक्रम आपण जानिथिबे जे सबुटु फ्लैगशिप प्रोग्राम बीजेडी सरकार रो मिशन शक्ति जहाँ माध्यम रे विशेषकर आर्थिक उन्नति आर्थिक स्वावलंबनशीलता महिला मानक क्षेत्र रे आसी पारिछि जेमती 70 लाख रु ऊर्ध महिला एथिरे संयोजित होइछन्ती एवं सेमाने 0% इंटरेस्ट रे तांको 80 लाख मुख्यमंत्री 80 लाख तथ्य दे जोंदी मैडम सिप्रा मैडम 80 लाख रु अधिक महिला आछन हां अराउंड हम कहली ना 70 रु 80 लाख महिला एथिरे निज को सम्मिलित करिसंती संयोजित होइसंती महिला माने एवं सेमाने निज को आर्थिक स्तर रे सामाजिक स्तर रे निज को स्वावलंबनशील करि पारचंती महिला माने गोटे तृणमूल स्तर रे एक आंदोलन कहिले अत्युक्ति हब नाही मिशन शक्ति कार्यक्रम ए गोटे मिशन मोड रे ये कार्यक्रम को निया जायतिला महिला मानकर एम्पावरमेंट करा जाउची या माध्यम रे खाली सेतिक नुहे जदि आमे तांकर हेल्थ सेक्टर को देखिबा ताहले ममता योजना माध्यम रे महिला मानक पाखरे अर्थ पहुंचुची जननी सुरक्षा योजना माध्यम रे तांको पाखरे आर्थिक सहायता राशि पहुंचुची जा फल रे माँ एवं शिशु ए उभयंकर सुरक्षा उभयंकु किभली माने गोटे शिशु गर्भस्थ अवस्थारु मध्य ताकु केमिति सुरक्षित रखाजिबो एवं माँ रो स्वास्थ्य रो केमिति रक्षा कराजिबो से विषय रे मध्य पदक्षेप नेइछंती राजनैतिक स्तर को जदि देखिबा 50% पंचायत स्तर रे रिजर्वेशन संरक्षण महिला मानक नवीन बाबू ही देइछंती माननीय मुख्यमंत्री से 50% ऊर्ध महिला खाली रिजर्वेशन के जति से रोचन ता नुहे आहरी अनेक महिला एथिरे सामिल होती विशेष करी गोटे राजनैतिक स्तर रे जो विशाल परिवर्तन घटी एथिपाय निश्चित भाव सब श्रेय माननीय मुख्यमंत्री को जीव नहीं एबे मुख्यमंत्री कहते विधानसभा लोकसभा राज्यसभा सब 33% संरक्षण बीजेडी 33% देखिए विधानसभा 33 माने 33% महिला रिजर्वेशन ताकु मध्य से देले एवं जहाँ फल 7 महिला को से पठेले आमर लोकसभा को जोटि कि सेमाने महिला मानकर ओडिसार प्रतिनिधित्व करिबा पई एई भली भाबरे प्राय सबु क्षेत्र रे आर्थिक क्षेत्र तो विधानसभा कथा मो पचाउछि राजनीतिक क्षेत्र लोकसभा तो देइछन्ति 7 को देइछन्ति किंतु विधानसभा क्षेत्र रे 33% रिजर्वेशन आपण महिला को देइछन्ति नहीं विधानसभा क्षेत्र रे सेटा ने करी नांदी से लोकसभा क्षेत्र रे 7 महिला को पटाइछि किंतु विधानसभा क्षेत्र रे तथापि महिला मानकर प्रतिनिधित्व जेतिकि थिला आगुरु जेतिकि थिला ताठारु वृद्धि पाइछि एवं सांगठनिक क्षेत्र रे मध्य महिला मानक प्रतिनिधित्व बहुत बहुत भल संख्या रे महिला माने ठीक अछि तार उदाहरण आपण रखिबे जे सांगठनिक क्षेत्र रे एवं विशेष करि मु विधानसभा कथा पचारथिलि जनप्रतिनिधि हिसाब रे पंचायत स्तर रे तो 50% दिया जायछि किंतु विधानसभा कथा को सांगठनिक कथा कोंतु बीजेडी केते महिला को देछि सुजोग देछि राजनीति को आसिया पे मु आसीबे आपण पाको आउथरे गिरिबाला मैडम आपण कोंतु वर्तमान जो प्रश्न मु पचारथिलि बीजेपी रो जे नेत्री थिले सुरमा पाडी तांको मध्ये आपण समान प्रश्न प्रकृतरे कहार आंतरिकता सबटु अधिक आ आंतरिकता भितरे बीजेपी बीजेडी कांग्रेस केवल ये प्रतीकात्मक ना महिला को आगो को नेबा पई जनप्रतिनिधि मानकर बा विशेष कर नेता मानकर आंतरिकता अछि देखंतु वर्तमान बीजेडी आ बीजेपी तांकर गोटे बादी पाला परि चालीची किए महिला कार्ड कथा कहिलानी तो किए आउ कौन कथा कहिलानी तेणु यही भली भावरे से माने चालीचंती अंततः वर्तमान परिप्रेक्षीरे नवीन बाबू जो भली भावरे महिला सशक्तिकरण कथा कहिले अत्यंत गोटे माने अत्यंत हास्यास्पद माने एभली भावरे महिला वर्तमान ओडिशा रे माने निर्यातित होउछंती प्रतिदिन 15 जन रु अधिका महिला शिशु एभली बाटरे निर्यातित होउछंती माने पेपर ओल्टेले सबुदिन आपण देखिबे सेही घटना महिला मानको सशक्तकरण करथिले कांग्रेस सरकार थिला बळे आमर घर हिंसा निरोध कथा कुहंतु निर्भया केस कथा कुहंतु जेतेबेले दिल्ली रे घटना घटिला किभली भावरे ऑर्डिनेंस आणिकिरि कांग्रेस सरकार सेतेबेले आईन पास कले महिला मानक सुरक्षा पाई
ତେଣୁ ମହିଳାମାନଙ୍କୁ ସଶକ୍ତିକରଣ କରିବା କ'ଣ? ଏଇଠି ତ ମାସେ ହେଲାଣି ସେବିକା ମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କୁ କେହି ପଚାରିବାକୁ ଯାଉନାହାନ୍ତି। ଏଇଠି ତ ମହିଳାମାନେ ଏଫଆଇଆର ନେଇକିରି ଗଲେ ଥାନାରେ ରଖା ହେଉନାହିଁ। ଏଇଠି ତ 50% କରିଦେଲେ କର୍ପୋରେଟର ମାନେ ମହିଳା ହେଲେ, କିନ୍ତୁ ତାଙ୍କର ଦେଖିଲା ବେଳକୁ ଅନ୍ୟମାନେ କାମ କଲେ। ତେଣୁ ମହିଳା ସଶକ୍ତିକରଣ ହେବା ଦରକାର, ଏଇଟା ସ୍ୱାଗତ ଯୋଗ୍ୟ। ଆମେ ବି ମହିଳାମାନଙ୍କ ସପକ୍ଷରେ ଅଛୁ, କିନ୍ତୁ ମହିଳାମାନେ ଠିକ ବାଟରେ ଆସନ୍ତୁ, କାମ କରନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ। ତାପରେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କହିଲେ, ନବୀନ ବାବୁ ବର୍ତ୍ତମାନ ସିଏ ତ ନିଜେ କିଛି ଜାଣନ୍ତି ନାହିଁ, ତାଙ୍କୁ ଯାହା ଫିଡିଂ କରାଯାଏ ସିଏ ସେଇଟାକୁ ହିଁ ପ୍ଲେସ୍ କରନ୍ତି। ତେଣୁ କିଭଳି ଭାବରେ ମହିଳାମାନେ ଏଠି ଟର୍ଚର ହେଉଛନ୍ତି, ଆପଣ ରାହା ପାଉନାହାନ୍ତି। ସେ ସ୍ମିତାରାଣୀ କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ମାଧବୀଲତା କଥା କୁହନ୍ତୁ, କୁଆଡ଼େ ଗଲା? ସେମାନେ ସବୁ ନ୍ୟାୟ ପାଇଲେ? ଶେଷରେ ସେମାନେ କିଏ ଆତ୍ମହତ୍ୟା କଲା, କିଏ ମଲା, କାହାକୁ ମାରି ଦିଆଗଲା, କାହାକୁ ପୋଡ଼ି ଦିଆଗଲା, ତାକୁ ଫାଇଲ୍ ତଳେ ରଖାହେଲା କେବଳ ସରକାରୀ ଦଳକୁ ବଞ୍ଚେଇବା ପାଇଁ। ଏଇଠି ପିଲାମାନଙ୍କ ଉପରେ ପରିପାଇଁ ଏତେ ପ୍ରକାର ସବୁ ହେଲାଣି, ମାନେ ଅସ୍ଥିରତା ବର୍ତ୍ତମାନ ଲାଗି ରହିଛି। କେବଳ ତ ପରି ନୁହେଁ, ହଜାର ହଜାର ଶିଶୁ ନିଖୋଜ ହେଉଛନ୍ତି, ଅପହରଣ ହେଉଛନ୍ତି। ଆଗେ ଏଗୁଡ଼ା ସଜାଡ଼ନ୍ତୁ, ଆଗେ ତାଙ୍କର ଗୃହ ବିଭାଗକୁ ସଜାଡ଼ନ୍ତୁ। ଯୋଉ କଥା ଆପଣ କହୁଛନ୍ତି ମୁଁ ଟିକେ ଉତ୍ତର ନେଇଯାଏ, ତାପରେ ପୁଣି ଫେରିବି ସୁରମା ମ୍ୟାଡମ୍ ଆପଣଙ୍କ ପାଖକୁ। ଯାହା କଂଗ୍ରେସ ନେତ୍ରୀ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ମହିଳାମାନଙ୍କ ସୁରକ୍ଷା କଥା ଆସୁଛି, ମହିଳାକୁ ସଶକ୍ତ କଥା ଆସୁଛି, କିନ୍ତୁ ଏଏନ୍ଏମ୍ ଦିଦିଙ୍କ କଥା ଯଦି ଦେଖିବେ 30 ଦିନରୁ ଅଧିକା ହେବ। ସିପ୍ରା ମ୍ୟାଡ଼ାମ୍ ଆପଣ କୁହନ୍ତୁ, 30 ଦିନ ହେବ ମହିଳାମାନେ ରାଜରାସ୍ତାରେ ବସିଛନ୍ତି, ଖୋଲା ଆକାଶ ତଳେ ସେମାନେ ଶୀତ କାକରରେ ବସି ରହିଛନ୍ତି, ପୁରା ରାସ୍ତା ଉପରେ ତାଙ୍କ ଦାବି ଶୁଣିବା ଦୂର କଥା। ସେମାନଙ୍କ ପାଖକୁ ଆସିକି ଆଲୋଚନା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କରାଗଲା ନାହିଁ, ଇଏ କ'ଣ ମହିଳା ସଶକ୍ତକରଣର ଉଦାହରଣ? ସିପ୍ରା ମ୍ୟାଡ଼ାମ୍, ନିଜ ଜୀବନକୁ ବାଜି ଲଗେଇ ସେମାନେ କରୋନା ମାନେ ରୋଗୀମାନଙ୍କ ସେବା କରିଥିଲେ, ସେଇମାନଙ୍କ କଥା କୁହାଯାଉଛି। ବୁଝିଲି, ତାଙ୍କର ଯୋଉ ଯୋଉ ଦାବି ରହିଛି ଇଏ ଯୋଉ ନିଶ୍ଚିତ ଭାବରେ ସରକାର କ୍ଷେତ୍ରରେ ତାର ଆଲୋଚନା ପର୍ଯ୍ୟାଲୋଚନା ହବ, ଏବଂ ତାଙ୍କ ଦାବିର ଯେତିକି ଯଥାର୍ଥ ଦାବି ଥିବ ତାକୁ କେବେ ବି କେହି ଅଗ୍ରାହ୍ୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯେତେବେଳେ ଯୋଉମାନେ ତାଙ୍କର ଗ୍ରିଭାନ୍ସ ନେଇକି ଆସିଛନ୍ତି, ପହଞ୍ଚିଛନ୍ତି, ଏବଂ ଗ୍ରିଭାନ୍ସକୁ ଶୁଣିବେ ସରକାର, ଆପଣ କୁହନ୍ତୁ ମାସେ କ'ଣ ଯଥେଷ୍ଟ ନୁହେଁ ସମୟ? ନାଇଁ, ସେଇଟା ତ ମୁଁ କହିପାରିବିନି ଯେ କେବେ ଆସିବେ ସେ ଶୁଣିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ବି ଆମ ପାଖରେ ଲକ୍ଷ ଲକ୍ଷ ଉଦାହରଣ ରହିଛି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯେଉଁମାନେ ତାଙ୍କର ଗ୍ରିଭାନ୍ସ ନେଇକିରି ଆମ ପାଖରେ ପହଞ୍ଚନ୍ତି, ସରକାରଙ୍କ ପାଖରେ ପହଞ୍ଚନ୍ତି, ତୁରନ୍ତ ସରକାର ତାକୁ ଅତି ସମ୍ବେଦନଶୀଳ ଭାବରେ ତାକୁ ଶୁଣୁଛନ୍ତି। ଯାହା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ, ଆପଣ କହୁଛନ୍ତି ସରକାର ଅତି ସମ୍ବେଦନଶୀଳ ଭାବରେ ଗ୍ରହଣ କରୁଛନ୍ତି ଗ୍ରିଭାନ୍ସକୁ, ମୁଖ୍ୟମନ୍ତ୍ରୀ ବି ସେ କଥା କହିଛନ୍ତି, ମାଆ ମାନେ ହେଉଛନ୍ତି ସମାଜ ଅକ୍ଷର ଚକ। ମୁଁ ଏଠି ପଚାରିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଏଇ କ୍ଷେତ୍ରରେ, ନିର୍ଦ୍ଦିଷ୍ଟ ଭାବରେ ଏଇ କ୍ଷେତ୍ରରେ 30 ଦିନ ହେବ ମହିଳାମାନେ ବସିଛନ୍ତି, ଯେଉଁମାନେ କରୋନା ଯୋଦ୍ଧା, ସେମାନଙ୍କୁ ସରକାର କାହିଁକି ଆଡ଼ ଆଖରେ ଚାହୁଁନାହାନ୍ତି, କ'ଣ ପାଇଁ? ନାଇଁ, କାହିଁକି ଚାହିଁବେନି? ନିଶ୍ଚୟ ସରକାର ତା ଉପରେ ପଦକ୍ଷେପ ନେବେ, କିଛି ସେଥିରେ ମାନେ ଆମେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତାଙ୍କର ଯାହା ସମସ୍ୟା ରହିଛି, ଯଦି କିଛି ଅଯଥାର୍ଥ ଦାବି ଥିବ ବା କିଛି ଯୋଉ ଦାବିକୁ ଗ୍ରହଣ କରିବା ଅସମ୍ଭବ ଥିବ, ତାହେଲେ ହୁଏତ ସେଇଟା ଦାବି ଗ୍ରହଣ କରିବା ସମ୍ଭବ ନୁହେଁ, ସେଇଥିପାଇଁ ସରକାର ଆଲୋଚନା କରୁନାହାନ୍ତି। ସୁରମା ମ୍ୟାଡମ୍, ଆପଣ ତ ଦେଖୁଥିବେ ମାସେ ହେବ ଏଏନ୍ଏମ୍ ଦିଦିମାନେ ଯେଉଁମାନେ କରୋନା ଯୋଦ୍ଧାରେ ନିୟୋଜିତ ଥିଲେ ସେମାନେ ବସି ରହିଛନ୍ତି। ସୁରମା ମ୍ୟାଡମ୍ ଆପଣ କୁହନ୍ତୁ, ଇଏ ଏକ ମାଆକୁ ସମ୍ମାନ? ସେଇ କଥା କହିବାକୁ ଚାହୁଁଥିଲି ଯେ 30 ଦିନ ଧରି ଖରା, କାକର, ଶୀତ ଏବଂ ମାର୍ଗଶିର ମାସ ଭଳି ମାସରେ ମଧ୍ୟ ମହିଳାମାନେ, ଝିଅମାନେ ଆଜି ରାଜରାସ୍ତାରେ ପଡ଼ି ରହିଛନ୍ତି। ସରକାର ଏତେ ସମ୍ବେଦନଶୀଳ ଯେ ସରକାର 30 ଦିନ ମଧ୍ୟରେ 30 ମିନିଟ୍ ସମୟ ପାଇଲେ ନାହିଁ ତାଙ୍କ ସହିତ ଆସି କୌଣସି କଥା ଆଲୋଚନା କରିବା ପାଇଁ। ଆଲୋଚନା କଲେ ତ ଜଣାପଡ଼ିବ ତାଙ୍କର ସମସ୍ୟା କ'ଣ ଏବଂ ସମାଧାନ କରିପାରିବେ କି ନାହିଁ। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ମୁଁ ତ ସେଥି ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି, ରାତି ଅଧରେ ଝିଅମାନେ ଶୋଇଛନ୍ତି, ହଠାତ୍ ସେଠି ଚୋର ଚୋର ବୋଲି ଶବ୍ଦ ହେଉଛି
ଏବଂ ଗୋଟେ ଝିଅଟିର ଦୁର୍ଭାଗ୍ୟବଶତଃ ଗୋଟେ ଝିଅର ମିସ୍କ୍ୟାରେଜ୍ ଭଳି ଘଟଣା ହେଇଯାଉଛି ଏବଂ ସେଭଳି କ୍ଷେତ୍ରରେ ମଧ୍ୟ ତାପରେ ମଧ୍ୟ ସରକାର ବୁଝିପାରୁନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କ ସହିତ ଆଲୋଚନା କରିବାକୁ ଆସୁନାହାନ୍ତି। ମୁଁ ଏଇଠି କହିଲି, ସିପ୍ରା ମ୍ୟାଡ଼ାମ୍ କହୁଥିଲେ ଅନେକ ଅନେକ ସମସ୍ୟାର ସମାଧାନ କରିଛନ୍ତି। ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ଅଙ୍ଗନବାଡ଼ି ୱାର୍କର୍ମାନେ ଆସିକରି ଏଇଠି ରାଜରାସ୍ତାରେ ଦୀର୍ଘ ଲମ୍ବା ସମୟ ଧରିକରି ହଜାର ହଜାର ସଂଖ୍ୟାରେ ପଡ଼ି ରହିଥିଲେ, ସେତେବେଳେ କିଏ ତାଙ୍କ ଦଳର ଆସିକି ଏ ଭିତରେ ଫାଟ ସୃଷ୍ଟି କରିକି ଉଭୟଙ୍କୁ ଡିଭାଇଡ଼ କରିକି ଡିଭିଜନ କରିକି ପୁଣି ବିଜୁ ଅଙ୍ଗନବାଡ଼ି ସଂଗଠନ ତିଆରି କରିକିରି ସେ କିଏ କିଭଳି ଭାବରେ ସେମାନଙ୍କୁ କିଲବିଲ କରିଦେଲେ, ହଇରାଣ ହରକତ କଲେ, ଏପର୍ଯ୍ୟନ୍ତ ସେମାନେ ତାଙ୍କର ପ୍ରାପ୍ୟ ପାଇଛନ୍ତି? ମୁଁ ସେ ପ୍ରଶ୍ନ ପଚାରିବାକୁ ଚାହେଁ। ସିପ୍ରା ମ୍ୟାଡ଼ମ୍ ଉତ୍ତର ଦେବେ। ସିପ୍ରା ମ୍ୟାଡ଼ମ୍ ଆପଣ କୁହନ୍ତୁ, ଆପଣ କହୁଛନ୍ତି ଦଳର ସୁପ୍ରିମୋ କହୁଛନ୍ତି ଯେ ମା ମାନେ ଆଗେଇଲେ ସମାଜ ଆଗେଇବ, ଯେଉଁମାନେ ରାସ୍ତାରେ ବସୁଛନ୍ତି ସେମାନଙ୍କର ମା ନୁହନ୍ତି? କିଏ କିଏ ଶୁଣନ୍ତୁ ଆଜ୍ଞା, ଯେଉଁମାନେ ରାସ୍ତାରେ ବସିଛନ୍ତି ସେମାନେ ମା ହିସାବରେ ବସିନାହାନ୍ତି, ସେମାନେ ଗୋଟେ ସଂସ୍ଥାର କାର୍ଯ୍ୟକର୍ତ୍ତା ହିସାବରେ, ଗୋଟେ ସରକାରୀ କଳର ପାର୍ଟ ଆଣ୍ଡ ପାର୍ସଲ ହିସାବରେ ସେମାନଙ୍କୁ ANM ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ତାଙ୍କର କାର୍ଯ୍ୟ କ'ଣ ସେମାନେ କରିବେ ସେଥିପାଇଁ କି ଗୋଟେ କାର୍ଯ୍ୟ ପନ୍ଥା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ତେଣୁ ସେଇ ହିସାବରେ ସେମାନେ ଯେଉଁ ସମୟରେ ଆପଏଣ୍ଟମେଣ୍ଟ ଦିଆହେଇଛି, ଯାହା ଲେଖା ହେଇଥିବ ସେଇ ନିୟମ ନିୟମାବଳୀରେ ଯାହା ରହିଥିବ ସେଇ ହିସାବରେ ସେମାନଙ୍କର ଆପଏଣ୍ଟମେଣ୍ଟ କରା। ସରକାର ତ ସେମାନଙ୍କୁ କହିଦେବା କଥା, ସ୍ୱାସ୍ଥ୍ୟମନ୍ତ୍ରୀ ସେମାନଙ୍କ ପାଖକୁ ଆସି ଆଶ୍ୱାସନା ଦେବା କଥା ଯେ ହଁ, ଯଦି ଆପଣଙ୍କ ଦାବି ସରକାର ପୂରଣ କରିପାରିବେ ତାହେଲେ କହିବେ, ଯଦି ପୂରଣ ନ କରିପାରିବେ ତାହେଲେ ସମୟ ନେବେ, ଏମିତି ତ କହିବା କଥା, କିଛି ଆଶ୍ୱାସନା ଦେବା କଥା ନା ନାହିଁ? ନାଇଁ ନାଇଁ, ସେଇଟା ସ୍ୱାସ୍ଥ୍ୟ ମନ୍ତ୍ରୀ ତାଙ୍କର ସମୟ ନେଇକି ତାଙ୍କ ସହିତ ଆଲୋଚନା କରିକି ସେ ନିଶ୍ଚିତ ଭାବେ ଆସିବେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଆପଣ ଆସିବେ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। କେବେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସୁଛନ୍ତି, ସେଇ ANM ସେବିକା ମାନେ ଯେଉଁମାନେ ବସିଛନ୍ତି ସେମାନଙ୍କ ପାଖକୁ କେବେ ଆସୁଛନ୍ତି? ଆମର ବି ମଧ୍ୟ ନଜର ରହିବ। ଆପଣ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଆସିବ, ମାସେ ବିତିଗଲା କେବେ ଆସୁଛନ୍ତି? ଗିରିବଳା ମ୍ୟାଡ଼ମ୍, ଆମେ ମୂଳ ପ୍ରସଙ୍ଗ ଯେଉଁ ଆଲୋଚନା କରୁଛେ ମହିଳାଙ୍କ ସଶକ୍ତକରଣ କଥା, ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଧାନସଭାରେ ମଧ୍ୟ 33% ସଂରକ୍ଷଣ ବ୍ୟବସ୍ଥା ରହିବା ଦରକାର। ଏବେ ଆପଣ ଦେଖୁଛନ୍ତି ଯଦି 2009, 2014 ଏବଂ 2019 ଏ ତିନୋଟି ନିର୍ବାଚନ କଥା ଆପଣ ଦେଖିବେ, ତାହେଲେ ବିଜେଡ଼ିର ତଥ୍ୟ କହୁଛି ଯେ 2009ରେ ମାତ୍ର 8, 2014ରେ ଦେଖିବେ 15 ଏବଂ 2019ରେ 20। ଏତିକି ମହିଳାଙ୍କୁ ସେମାନେ ପ୍ରାର୍ଥୀ କରିଛନ୍ତି, ଇଏ ହେଉ କ'ଣ 33%? ବର୍ତ୍ତମାନ ସୁଦ୍ଧା ଯଦି ଆପଣ ତଥ୍ୟ ଉପରେ ନଜର ପକାଇବେ, ବିଜେପି, ବିଜେଡ଼ି, କଂଗ୍ରେସ କେହି ବି 33% ମହିଳାଙ୍କୁ ସଂରକ୍ଷଣ ଦେଇନାହାନ୍ତି। ଆଗାମୀ ଦିନରେ ଆପଣଙ୍କ ଦଳ ଦେବ କି 33% ସଂରକ୍ଷଣ ଦେବ କି ମହିଳାଙ୍କ କ୍ଷେତ୍ରରେ? ନିଶ୍ଚିତ ଭାବରେ କଂଗ୍ରେସ ଦଳ ସବୁବେଳେ ମହିଳାଙ୍କ ପାଇଁ ରହିଛି, ରହିଥିବ ମଧ୍ୟ। ଆଜି ଯଦି ମହିଳାମାନେ ସଶକ୍ତିକରଣ ହୋଇଥିବେ ତାହେଲେ କେବଳ କଂଗ୍ରେସ ଦଳ ହିଁ ସେମାନଙ୍କୁ ସଶକ୍ତ କରିଛି। ଆଜି ଯେଉଁ SHG ଗ୍ରୁପ କଥା କହୁଛନ୍ତି, ସେ କାହାର କନସେପ୍ଟ ଥିଲା? ଏସ୍ରି କହୁଛନ୍ତି 80 ଲକ୍ଷ SHG ଗ୍ରୁପକୁ ଆମେ ସଶକ୍ତ କରିଛୁ, କିନ୍ତୁ ସେମାନେ କିଭଳି ଭାବରେ ପ୍ରାକ୍ଟିକାଲ ଫିଲ୍ଡରେ ହଇରାଣ ହେଉଛନ୍ତି, ଲୋନ୍ ପାଇଁ ଧାଇଁ ଧାଇଁକିରି ଲୋନ୍ ମିଳୁନାହିଁ, ସେମାନଙ୍କର ସ୍କିଲ୍ ଡେଭଲପ୍ କରାହେଉନାହିଁ, କୌଣସି କର୍ମସଂସ୍ଥାନ ଯୋଗା ହେଉନାହିଁ, ମାର୍କେଟିଂର ବ୍ୟବସ୍ଥା କରାହେଉନାହିଁ, ତାହେଲେ ସଶକ୍ତ କେଉଁ ପଟରେ ହେଲେ? ଏଠି ସ୍ମିତା ରାଣୀକି BJDର କର୍ମୀମାନେ ଏଠି ମାରିଦେଲେ ସରପଞ୍ଚଙ୍କର ସ୍ୱାମୀ, ତାହେଲେ କେଉଁ ପଟେ ମହିଳା ସଶକ୍ତ ହେଲେ? ବିଧାନସଭା, ଲୋକସଭା ଆଉ ଏଥିରେ ସବୁ ରୁହନ୍ତୁ, ରିଜର୍ଭେସନ ରହିବା ଦରକାର, ମହିଳାମାନେ ଆଗକୁ ଆସିବା, କିନ୍ତୁ ଆନ୍ତରିକତା ଦରକାର, ତାଙ୍କୁ ସମ୍ମାନ ଦରକାର, ତାଙ୍କୁ ଯଥାସ୍ଥାନ ଦରକାର, ଏଇସବୁର ଗୋଟେ ବ୍ୟବସ୍ଥା ଦରକାର। ମୂଳରୁ ବ୍ୟବସ୍ଥା ନାହିଁ, ନବୀନ ପଟ୍ଟନାୟକ କହିଦେବେ, ନବୀନ ପଟ୍ଟନାୟକ ତ କିଛି ଜାଣନ୍ତି ନାହିଁ, କୌଣସି କଥା ତାଙ୍କ ଦେହକୁ ନିଅନ୍ତି ନାହିଁ କି କ'ଣ ଘଟୁଛି ସେ ଜାଣନ୍ତି ନାହିଁ, ତେଣୁ କହିବାକୁ କ'ଣ କିଛି ବାଛବିଚାର ଅଛି ନା କ'ଣ? ତେଣୁ ସେ କହିବା ଆଉ କାମ ସମ୍ପୂର୍ଣ୍ଣ ଭାବରେ ମାନେ ଡିଫରେନ୍ସ ସମ୍ପୂର୍ଣ୍ଣ ଭାବରେ ଅଲଗା। ନିର୍ଭୟା କଥା କହୁଥିଲେ ଯେ ଆଇନ ପାସ୍ କଲେ ସରକାର, କେନ୍ଦ୍ର ସରକାର ଆଇନ ପାସ୍ କଲେ, କିନ୍ତୁ ଆଉ ଗୋଟେ ବିଡ଼ମ୍ବନା ହେଉଛି ଯେ ଏ ଆଇନ ଆସିବା ପରେ ନିର୍ଭୟା ଫଣ୍ଡ ଗୋଟେ ଗଠନ ହୋଇଥିଲା। ଆପଣ ଜାଣିଥିବେ ସବୁ ରାଜ୍ୟକୁ ମହିଳାଙ୍କ ସୁରକ୍ଷା ପାଇଁ ଟଙ୍କା ଆସୁଥିଲା କେନ୍ଦ୍ରକୁ, ଯେଉଁ କେନ୍ଦ୍ରରୁ ଯେଉଁ ଟଙ୍କା ଆସିଛି ଓଡ଼ିଶାକୁ 60 କୋଟି 78 ଲକ୍ଷ, ସେଥିରୁ ମାତ୍ର 15 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଇଏ ହେଉଛି ସରକାରୀ ତଥ୍ୟ। ଆକୁ ଆପଣ କେମିତି ଦେଖୁଛନ୍ତି? ଆସୁଛି ନିର୍ଭୟା ଫଣ୍ଡର, ପ୍ରତି ରାଜ୍ୟକୁ ଗୋଟେ ସ୍ୱତନ୍ତ୍ର ଫଣ୍ଡ ଆସୁଛି ନିର୍ଭୟା ବାବଦରେ, ଯେଉଁମାନେ ହଇରାଣ ହରକତ ଯେଉଁ ମହିଳାମାନେ ହେଉଛନ୍ତି, ଯେଉଁମାନେ ବେସାହାରା ଅଛନ୍ତି, ସେମାନଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ। କିନ୍ତୁ ଏଇଠି ନା ମହିଳା ଶିଶୁ ଡେସ୍କ ଅଛି, ନା ଖର୍ଚ୍ଚ ହେଉଛି, ନା ପ୍ଲାନିଂ ଅଛି, କୌଣସି ନାହିଁ। 20 ବର୍ଷ
ଯଦି ଶାସନରେ ରହିବ ଖାଲି ଭୁଲେଇକିରି ପଇସା ଦେଇକିରି ଲୋକଙ୍କୁ ସରକାରୀ କଳ ଦଳ ସବୁ ନେଇକିରି ଯଦି ନିର୍ବାଚନରେ ପାର ହବ ସେମାନେ ଏଠି ଅରାଜକତା ଗୋଟେ ସୃଷ୍ଟି ହେଇଗଲାଣି। ନବୀନ ବାବୁ ଭାବୁଛନ୍ତି ବୋଧେ ଯାହା କହିଦେବେ ସେଇଟା ଗ୍ରହଣୀୟ। ନିର୍ଭୟା ଫଣ୍ଡ ଗଠନ ହୋଇଥିଲା, ସବୁ ରାଜ୍ୟକୁ ଟଙ୍କା ଆସୁଛି, କିନ୍ତୁ ଅନ୍ୟ ରାଜ୍ୟମାନେ ଟଙ୍କା ଖର୍ଚ୍ଚ କରିଛନ୍ତି, ଓଡ଼ିଶା ମାତ୍ର 25% ଖର୍ଚ୍ଚ କରିଛି। ଆକୁ ଆପଣ କେମିତି ଦେଖୁଛନ୍ତି? ଏଥିରେ ଓଡ଼ିଶା ସରକାରଙ୍କର ମହିଳାଙ୍କ ପ୍ରତି ଥିବା ଆନ୍ତରିକତାର ସ୍ପଷ୍ଟ ଚିତ୍ର ମିଳୁଛି। ଯେଉଁଭଳି ଆଜି ମହିଳାମାନଙ୍କୁ ପ୍ରତ୍ୟେକ ଥାନାରେ ମହିଳା ଡେସ୍କ ସ୍ଥାପନ ହେବାର କଥା, ଶିଶୁ ଡେସ୍କ ସ୍ଥାପନ ହେବାର କଥା, ଏବଂ ତା ଖାଲି ନାଁକୁ ମାତ୍ର ସ୍ଥାପନ କରିଦେଲେ ହେବନି, ତା କାର୍ଯ୍ୟକ୍ଷମ ହେବା ଦରକାର। ଏସବୁ କଥା ଏଠି ଓଡ଼ିଶାରେ ଦେଖାଯାଏ ନାହିଁ। ଓଡ଼ିଶାରେ ମହିଳାଙ୍କ ଉପରେ ନିର୍ଯାତନା କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି। ଆମେ ଯଦି NCERB ରିପୋର୍ଟକୁ ଦେଖିବା ତାହେଲେ 2018 ଆଜ୍ଞା 20,274 ଜଣ 74 କେସ୍ ରେଜିଷ୍ଟର ହୋଇଥିଲା ମହିଳା ଅତ୍ୟାଚାରର, ଏବଂ 2019 ତା ଆହୁରି 3,000 ବଢ଼ିଗଲା। ପୁଣି ଆମେ ଯଦି ଦେଖିବା ତାହେଲେ 18 ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା କ୍ରମାଗତ ଭାବରେ ବଢ଼ି ଚାଲିଛି, ସେଭଳି ସେଥିରେ 18 ଅଧିକ ମହିଳା ଦୁଷ୍କର୍ମର ଶିକାର ହେଉଥିବା, ସେଥିରେ ଦେଶ ଭିତରେ ଓଡ଼ିଶା 8 ସ୍ଥାନରେ ଅଛି। ଏବଂ ସେମିତି 18 କମ୍ ମହିଳାଙ୍କ କ୍ଷେତ୍ର ଝିଅମାନଙ୍କ କ୍ଷେତ୍ରରେ ଯେଉଁ ଦୁଷ୍କର୍ମର କଥା ଆସୁଛି ସେଥିରେ ମଧ୍ୟ ଓଡ଼ିଶା 7 ରାଜ୍ୟ ହିସାବରେ ଅଛି। ଏବଂ ସବୁଠାରୁ ବଡ଼ କଥା ପିଲାମାନଙ୍କର ଯେଉଁ ହଜି ଯାଉଛନ୍ତି ପିଲାମାନେ, ସେ କଥାକୁ ଦେଖିଲେ ହଜି ଯାଇଥିବା ପିଲା, ତାର ନିଖୋଜ ଘଟଣା, ଏବଂ ନିଖୋଜ ସହିତ ଆମେ ଯେଉଁ ଅନୁଭବ ହେଉଛି ଯେ ଏଥିରେ ନିଶ୍ଚିତ ଭାବରେ ନିଖୋଜ ଘଟଣା ସହିତ ଅନ୍ୟ ଅଙ୍ଗ ତସ୍କରୀ, ଭିକ୍ଷାବୃତ୍ତି ଆଦି କାର୍ମରେ ନିୟୋଜିତ କରିବା ବା ବିଦେଶକୁ ବାହାରକୁ ବିକ୍ରି ହେଉଥିବା ଏଭଳି ଘଟଣା ପିଲାଙ୍କ କ୍ଷେତ୍ରରେ ଘଟୁଛି। ଏ କ୍ଷେତ୍ରରେ ସରକାର କିଛି ନ ବୁଝିଲା ଭଳିଆ, ନ ଜାଣିଲା ଭଳିଆ ବସି ରହିଛନ୍ତି। ଆପଣଙ୍କୁ ଅଟକାଉଛି ସିପ୍ରମଣ, ଆପଣ କୁହନ୍ତୁ ଯେଉଁ NCERB ରିପୋର୍ଟ, ଯେଉଁ ରିପୋର୍ଟ ଉପସ୍ଥାପନ ପରେ ବିଧାନସଭାରେ ମଧ୍ୟ ଏଇ ପ୍ରସଙ୍ଗକୁ ନେଇକି ସରକାରଙ୍କୁ କାଠଗଡ଼ା ଉଠି ଟାଣିଥିଲେ ବିରୋଧୀ, କଂଗ୍ରେସ ବିଜେପି ଅଭିଯୋଗ କରିଥିଲେ। ଯଦି ଆପଣ ଦେଖିବେ NCERB ରିପୋର୍ଟ, ମୋଲେଷ୍ଟେସନ କେସ୍ରେ ଓଡ଼ିଶା ହେଉଛି 2 ସାରା ଦେଶରେ, 11,318 କେସ୍ ଘଟିଛି। ସେମିତି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ବା ମହିଳା ହିଂସାରେ 2018 ତୁଳନାରେ 2019 3,000 ଅଧିକ କେସ୍ ହୋଇଛି। ସେମିତି ବଳାତ୍କାର ମାମଲା ମଧ୍ୟ ବଢ଼ିଛି, କିନ୍ତୁ ଯେଉଁ ଅନୁପାତରେ ବଢ଼ୁଛି ଦିନକୁ ଯଦି ଆପଣ ଦେଖିବେ, ଦୁଷ୍କର୍ମ ମାମଲା ପାଖାପାଖି 7 ହେଉଛି, କିନ୍ତୁ ବର୍ଷକୁ ଦଣ୍ଡବିଧାନ ମାତ୍ର 6 ହେଉଛି। କ'ଣ କହିବେ ଆପଣ? ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଆଟ୍ରୋସିଟି ମହିଳାମାନଙ୍କ ଉପରେ ହେଉଛି, ଇଏ କେବଳ ଓଡ଼ିଶାରେ ହେଉଛି ନା ସାରା ଭାରତବର୍ଷରେ ନା ସାରା ବିଶ୍ୱରେ? ମୁଁ ତ ଗୋଟେ ଜିନିଷ କହିବାକୁ ଚାହେଁ, ଇଏ ଏକ ସାମାଜିକ ରୋଗ, ସମାଜର ଇଏ ରୋଗ, ଲୋକମାନଙ୍କର ମାଇଣ୍ଡ ଯେଉଁ ପଲ୍ୟୁଟେଡ୍ ହେଇକି ଅଛି, ବିଶେଷ କରି ଆମେ ସିନେମାରେ ଗଣମାଧ୍ୟମରେ ଯେଉଁ ସବୁ ଦୃଶ୍ୟ ଦେଖୁଛେ, ଇଏ ସବୁ ଦେଖିଲା ପରେ ଆମର ଲୋକମାନଙ୍କର ସାଇକୋଲୋଜିକାଲ ଯେଉଁ ପଲ୍ୟୁସନ୍ ହେଉଛି, ମେଣ୍ଟାଲ ପଲ୍ୟୁସନ୍ ହେଉଛି, ତାର ରିଫ୍ଲେକ୍ସନ୍ ସମାଜ ଉପରେ ଆସୁଛି। ମହିଳାମାନଙ୍କ ପ୍ରତି ସମାଜ ଯଦି ତାର ଦୃଷ୍ଟିକୋଣ ନ ବଦଳାଏ, ତାହେଲେ ଇଏ ଅତ୍ୟାଚାର, ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ ଟଙ୍କା ଆସୁଛି ତା ଖର୍ଚ୍ଚ ହୋଇପାରୁନି କାହିଁ ଓଡ଼ିଶାରେ? ଅନ୍ୟ ରାଜ୍ୟମାନେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଓଡ଼ିଶାକୁ 60 ଟଙ୍କା ଆସି ମାତ୍ର 15 ଖର୍ଚ୍ଚ ହୋଇଛି, କାହିଁକି? ଆପଣ ମୋତେ ଦିଅନ୍ତୁ, କାହିଁକି ଏ ପ୍ରଶ୍ନ ମୁଁ ଆପଣଙ୍କୁ ହିଁ କରୁଛି, ଯେ କାହିଁକି ଆମେ, କାହିଁକି ଆମର ଦାୟିତ୍ୱବୋଧ ରହିବନି, ଗଣମାଧ୍ୟମର ବି କାହିଁ ଦାୟିତ୍ୱବୋଧ ରହିବନି, ସେ କାହିଁକି ଏଭଳି ଦୃଶ୍ୟ ପ୍ରଦର୍ଶନ କରିବାକୁ ଯିବ? ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆପଣ ଗୋଟେ ନ୍ୟୁଜ୍ ଦେଖିକି ଘରେ ବସିକି ଦେଖିପାରିବେ? ତା ମଝିରେ ପରା ଏଇଭଳି ଚିତ୍ର ଆସୁଥିବ, କଣ୍ଡମର ଆଡ଼ଭର୍ଟାଇଜମେଣ୍ଟ ଆସୁଥିବ, କ'ଣ କ'ଣ ଆଡ଼ଭର୍ଟାଇଜମେଣ୍ଟ ଆସୁଥିବ, ଆପଣ ଆପଣଙ୍କ ଫ୍ୟାମିଲି ଭିତରେ ବସିକି ନ୍ୟୁଜ୍ ଦେଖିପାରିବେ? କ'ଣ ପାଇଁ ଏସବୁ ହେଉଛି, କାହିଁକି? ନା, ମହିଳାଙ୍କ ଉପରେ ତାହେଲେ ଆପଣ କହୁଛନ୍ତି ଯେଉଁ ଅପରାଧ ବଢୁଛି, ହିଂସା ବଢୁଛି, ସେଥିପାଇଁ ସମାଜ ହିଁ ଦାୟୀ? ଆ ପାଇଁ ଆମେ ସମସ୍ତେ ଦାୟୀ, ଆ ପାଇଁ ସମାଜ ଦାୟୀ। ଶେଷରେ ଆପଣ କୁହନ୍ତୁ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି, କଂଗ୍ରେସ ନେତ୍ରୀ ଏବଂ ବିଜେପି ନେତ୍ରୀ ମଧ୍ୟ ସମାନ ଅଭିଯୋଗ କରୁଥିଲେ ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ ଟଙ୍କା ଆସୁଛି, ନିର୍ଭୟା ଫଣ୍ଡ କଥା ମୁଁ କହୁଛି, ଟଙ୍କା ଆସୁଛି କିନ୍ତୁ ଖର୍ଚ୍ଚ ହୋଇପାରୁନି, କାହିଁକି? ଶୁଣନ୍ତୁ, ମହିଳାଙ୍କ ସୁରକ୍ଷା ପାଇଁ ଅନେକ ବ୍ୟବସ୍ଥା କରାହେଇଛି ରାଜ୍ୟ ସରକାରଙ୍କ ମାଧ୍ୟମରେ। ସବୁଠୁ ମେଜର ଷ୍ଟେପ୍ ସେ ନେଇଥିଲେ ମହିଳା ଏବଂ ଶିଶୁ ଡେସ୍କ, ଯେଉଁଠି ମହିଳା ଅଫିସର ରହୁଛନ୍ତି, ପୋଲିସ ଅଫିସର ରହୁଛନ୍ତି, ସେମାନେ ଅତି ତୁରନ୍ତ ତା ଉପରେ କେସ୍ ଡାଇରି କଲେ, ତା ଉପରେ ପଦକ୍ଷେପ ନେଉଛନ୍ତି। ତେଣୁ ଆକୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ କିନ୍ତୁ ଦରକାର।
सहमत होती तो निर्भया फंड खर्च हो पारे केवल निर्भया फंड नुह सीता मैडम आ गोटे तथ्य हूँ जे विधानसभा टुकनी साहू जो तथ्य देखते बेटी बचाओ बेटी पढ़ाओ एथिरे मध्ये ओडिसा को जो टंका आसी 3,92,00,000 से मात्र 1,02,00,000 खर्च हो तो ये ये पाखापाखि अधा भी खर्च हुई नहीं शुणु मुझे आपण को कहवाक चाहे जिते गुड़े सामाजिक सुरक्षा जनित योजना कांग्रेस सरकार अमल से सब आठटा को बंद करदे आसिकी बीजेपी गवर्नमेंट बीजेपी गवर्नमेंट कौन कर कौन जो फंडस आसव धरतु आपणकर फेब्रुआरी फंडस आसव आपण मार्च भितर कम्प्लीट करें खर्च करें के संभव तेणु कौटि कौटि गोटे मानने असुविधा रहाफल आपड़ अर्थ व्यय करने कि समर्थ हो पारे ना तेणु आम कौ मसते शीघ्र पैसा देले तार व्यवहार तार नियोजन तार यूटिलाइजेशन केमिति हो पार से दिगरे आम केन्द्र राज्य उभयर गोटे दायित्वबोध रहा दरकार निश्चित भाव दायित्वबोध रहा दरकार कि प्रतियोगिता महिला को नहीं हूँ प्रकृत में किए के कहार के आंतरिकता अच्छी महिला को सशक्त करने एवं कथ उठू 33% जो संरक्षण कथा मुख्यमंत्री कहते अन्य राज्य मैंने यहाँ ग्रहण करना ना विशेषकर केन्द्र सरकार ग्रहण करना ना ओडिशा जो जो ओडिशा कहूँ एक विधानसभा 33% महिला मानक संरक्षण ओडिशा प्रथम कर उदाहरण जदि देव तेब कहे अगर राज्य मैंने ग्रहण करेंगे कि मूल कथा हो महिला मानक जो हिंसा बढ़ुची अत्याचार बढ़ुची निर्यातना बढ़ुची विशेषकर शिशु मैंने अपहरण शिकार होती निखोज होती धीरे धीरे बढ़ुची जदि एनसीआरबी रिपोर्ट उपर आप नजर पकेबे 2018 और 2019 पाखापाखि 3,000 अधिक मामला बढ़ी महिला हिंसा विरोधी मामला और से हीपर जब आप देखते दंडविधान उपर दंडविधान जब तुलनात्मक चित्र आप देखिए जे गोटे दिन 7 दुष्कर्म मामला होता बेले वर्षक मात्र 6% अर्थात 6 जन दंडविधान करा जाउची तो कोठी ना कोठी महिला हिंसा क्षेत्र में जो अंकुश लगे कथा से अंकुश लगी पार नहीं समस्त को बहुत बहुत धन्यवाद समय सरी प्रश्नकाल को वेट रखा नमस्कार।